ସରକାରଙ୍କ ସୁନେଲି ସ୍ୱପ୍ନ ଭିତରେ ବନ୍ଧା ପଡ଼ିଛି ଚାଷୀଙ୍କ ଭାଗ୍ୟ। ଯୋଜନା ଆଳରେ ଚାଷୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସରକାର। ଉଠା ଜଳସେଚନ ନାଁରେ ଚାଷୀଙ୍କ ସହ ସରକାରଙ୍କ ସାଂଘାତିକ ପ୍ରତାରଣା। ପ୍ରକଳ୍ପ ଥାଇ ବି ଚାଷୀଙ୍କ ଜମିରେ ପହଞ୍ଚି ପାରୁନି ପାଣି। ଭୋଟ ପାଇଁ କେନ୍ଦ୍ରାପଡ଼ାକୁ ବୁଲି କଳାହାଣ୍ଡି ମୁହାଁ ମୁଖ୍ୟମନ୍ତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର। ଚାଷ ଜମିକୁ ଜଳ ଯୋଗାଣ ଲାଗି ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠାରେ 200ରୁ ଅଧିକ ଲିଫ୍ଟ ଇରିଗେସନ୍ ପଏଣ୍ଟ କରାଇଛନ୍ତି, ଆଉ ଏହାର ପ୍ରଚାର ପ୍ରସାର ବି ଖୁବ୍ କରାଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ, ବର୍ଷ କେଇଟା ଭିତରେ ଅଧାରୁ ଅଧିକ ଜଳସେଚନ ପ୍ରକଳ୍ପ ଏବେ ଅଚଳ ହୋଇପଡ଼ିଛି, ଫଳରେ 16 ପଞ୍ଚାୟତର ବାସିନ୍ଦା ଏବେ ଜଳ ଯନ୍ତ୍ରଣାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ତ୍ତମାନ ଡାଳୁଅ ଧାନ ସମେତ ମୁଗ, ଆଳୁ, ଚିନାବାଦାମ ଆଦି ପନିପରିବା ଚାଷ ଚାଲୁଥିବା ସମୟରେ କିଛି ଚାଷୀ ଡିଜେଲ ପମ୍ପସେଟ୍ରେ ଅଧିକ ଖର୍ଚ୍ଚାନ୍ତ ହୋଇ ଚାଷ କରିବାକୁ ବାଧ୍ୟ ହେଉଛନ୍ତି। ଧାର କରଜ କରି ବହୁ କଷ୍ଟରେ ଚାଷ କରୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଜିଲ୍ଲାର ରାଜକନିକା ବ୍ଲକରେ ବି ସମାନ ସ୍ଥିତି। ଚାଷ ଜମିର ଜଳ ସଙ୍କଟ ଦୂର କରିବା ପାଇଁ ଏଠାରେ ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବାର ଯୋଜନା କରିଥିଲେ ରାଜ୍ୟ ସରକାର। ଉଦ୍ଦେଶ୍ୟ ଥିଲା ଦେଉଳତାରା, ନମତାରା, କୈଥାପାଳ, ଉଜାଙ୍ଗ, ହାବୁଳଗଣ୍ଡ ଅଞ୍ଚଳର 12,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। LNT ଟେଣ୍ଡର ନେଇ କାମ ଆରମ୍ଭ କରିଥିଲେ ବି 3 ବର୍ଷ ହେଲା କାର୍ଯ୍ୟ ଶେଷ ହୋଇପାରୁନି। ମାତ୍ର ଆଶ୍ଚର୍ଯ୍ୟର କଥା, ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇନଥିଲେ ସୁଦ୍ଧା ଗତ ବର୍ଷ 19 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ 12,000 ହେକ୍ଟର ଜମି ଜଳସେଚନ ହେବା ତ ଦୂରର କଥା, 12 ହେକ୍ଟର ବି ଏବେ ଜଳସେଚନ ହୋଇପାରୁନି। ନାଇଁ, ଆମେ ତ ଏଠି ଦୀର୍ଘ ଦିନ ହେଲାଣି ଇରିଗେସନ୍ ପଏଣ୍ଟ ଭାଙ୍ଗିଗଲାଣି ଆମର, ତାପରେ ବନ୍ୟାରେ ଆମର ଯେଉଁ ଧୋଇଧାଇ ହୋଇଯାଉଛି, ଆମେ ସେ ଇରିଗେସନ୍ ସୁବିଧା ପାଇଥିଲେ ଆମେ ଟାଇଜିନ୍ ଫାଇଜିନ୍ କରୁଥିଲୁ କିମ୍ବା ମୁଗ ଫୁଣି ବିରି ବୁଣୁଥିଲୁ, ସେସବୁର ସୁବିଧା କିଛି ନାହିଁ। ଆଉ କେନାଲରୁ ପାଣି ଆଣିଲା ବେଳକୁ ଆମକୁ ଦୁନିଆ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ଆଉ ସେଥିପାଇଁ ଆମେ ଟାଇଜିନ୍ ଚାଷ ବନ୍ଦ କରିକି ସେମିତି ଅସୁବିଧାର ସମ୍ମୁଖୀନ ହେଇକି ରହୁଛୁ। ଆଉ ସରକାର ତ କଥା ଆମ କଥା ଶୁଣୁନାହାନ୍ତି ବିଲକୁଲ, ଆଉ ସରକାର ଦେଖୁନାହାନ୍ତି ବିଲକୁଲ, ଏଫାକୁ ସରକାରଙ୍କର ବିଲକୁଲ ଲକ୍ଷ୍ୟ ନାହିଁ। ଏଠାରେ ସବୁବେଳେ ଝଡ଼ଝଞ୍ଜା ସାଙ୍ଗରେ, ବର୍ଷା ପବନ ସାଙ୍ଗରେ ଗୋଟେ ପାଣିପାଗ ପ୍ରତିକୂଳ ପରିସ୍ଥିତିରେ ଲୋକମାନେ ଚାଷବାସ କରନ୍ତି। ତଥାପି ଯେଉଁ ଆମର ଏଠି ଉଠା ଜଳସେଚନ ପ୍ରକଳ୍ପ ସବୁ ଅଛି, ସେଗୁଡ଼ା ସବୁ ଡିଫଙ୍କ୍ଟ ବା ଅଚଳ ଅବସ୍ଥାରେ ରହିଛି। ଏଠି ଚାଷୀମାନଙ୍କୁ କୌଣସି ସୁବିଧା ସୁଯୋଗ ନାହିଁ। ଏବେ ଖରିଫ ଯାଇଛି, ରବି ଫସଲ ପାଇଁ ଚାଷୀମାନେ ମୁଗ, ବିରି ଆଉ ଡାଳୁଅ, ଟାଇଚୁନ ସବୁ କରିବେ ପାଇଁ ପ୍ରସ୍ତୁତ ଥିଲାବେଳେ ଏଠି କୌଣସି ଉଠା ଜଳସେଚନର କୌଣସି ବ୍ୟବସ୍ଥା କରାଯାଏନି। ଏଥିପାଇଁ ଆମେ କହୁଛୁ ସରକାର କିଛି ଯୋଗାଇଦେଲେ ଏ ଅଞ୍ଚଳ ଚାଷୀମାନେ ଭଲ ଭାବରେ ଉପକୃତ ହୋଇ 2 ପଇସା ରୋଜଗାର କରିପାରନ୍ତେ। ଏପରି ସ୍ଥଳେ କିନ୍ତୁ କେନ୍ଦ୍ରାପଡ଼ାର ଚାଷୀଙ୍କୁ ପ୍ରତାରିତ କରି ଏବେ କଳାହାଣ୍ଡି ମୁହାଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାଠାରେ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବା ଚାଷୀଙ୍କ ଲାଗି ବାତ୍ୟା ଦେବେ ନବୀନ, ଯେଉଁଥିପାଇଁ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କାଳିଆ ଯୋଜନାଠାରୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ଧାନମଣ୍ଡି ସମସ୍ୟା ଯୋଗୁଁ ବଢ଼ୁଥିବା ଚାଷୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସେହିପରି ଅତୀତରେ ସମଲ ବ୍ୟାରେଜ୍ ଭଳି କେନାଲ ଜଳସେଚନ ଯୋଜନା ଫେଲ୍ ମାରିବା ଓ ବର୍ତ୍ତମାନ ଅନେକ ଉଠା ଜଳସେଚନ କାର୍ଯ୍ୟକ୍ଷମ ନହେବା ସହିତ ଅଚଳ ହୋଇଯିବାକୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦ୍ୱିଗୁଣିତ ହୋଇଛି, ଯାହାକୁ ନେଇ ଆଜି କଳାହାଣ୍ଡି କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କ କିଛି ମନ୍ତ୍ରୀଙ୍କୁ କଳା ପତାକା ଦେଖାଯିବା ସହ ଗୋ ବ୍ୟାକ୍ର ନାରା ଦିଆଯାଇଛି। ତେବେ ଜଳସେଚନର ପ୍ରକୃତ ତଥ୍ୟ ଧରି ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଜବାବ ରଖିଛି ବିଜେଡି। ଆଜି ଯେଉଁ କୌରବ ବଳକୁ କଳାହାଣ୍ଡିରେ ଦେଖାଇବା ପାଇଁ 70 ଜଣ MLA ମନ୍ତ୍ରୀ ମିଶାଇକି ଯେଉଁ ଆଣୁଛନ୍ତି ଏବଂ 2 ପଞ୍ଚାୟତରେ 2-2 ଜଣ ଲୋକଙ୍କୁ ରଖିକି ଆମେ ହିଁ ଶାସନ କରୁଛୁ, ଯେଉଁ ବ୍ୟବସ୍ଥା ଦେଖାଉଛନ୍ତି ସେଥିରେ ବିଶେଷ ମୁକାରର ଶବ୍ଦ ଜଣାଯାଉଛି, ଡେଭଲପମେଣ୍ଟଟା ସେଭଳି ଭାବରେ କରାଯାଉ। ଇଲେକ୍ସନରେ ପଇସା ଗୁଡ଼ାକ ବାଣ୍ଟିକି ଆସୁଛନ୍ତି, କାହାର କ'ଣଟା କରିଛନ୍ତି? ଓଡ଼ିଶାର ବିକାଶ କିଛି ହେଇଛି? ହାତ ଜମି ଇରିଗେଟେଡ଼ ହେଇଛି? ଜଳସେଚନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ କଥାକୁ ଶୁଣିକି ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ, କେମିତି ସେ ସମସ୍ୟା ସମାଧାନ ହେବ। ଯେଉଁ କଥା ଆମ ଦୃଷ୍ଟିକୁ ଆସିବ ଆମେ ତୁରନ୍ତ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବୁ। ଜଳସେଚନକୁ ନେଇ ସରକାରଙ୍କ ପ୍ରଚାର ଓ ବାସ୍ତବତା ଭିତରେ ଆକାଶ ପାତାଳର ଫରକ। 2005-06 ସରକାର କହିଥିଲେ 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 85% ଜମିରେ ଜଳସେଚନ ସୁବିଧା କରିବେ। ତେବେ ଦୀର୍ଘ ବର୍ଷ ପରେ ବି 69 ବ୍ଲକରେ ହୋଇପାରିନି 85% ଜଳସେଚନ। ସେହିପରି 10ଟି ବୃହତ ଓ 9ଟି ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଥିଲେ ବି ସରୁନି। ଖାଲି ସେତିକି ନୁହେଁ, 96ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେବେ ସରିବ ତାର ଉତ୍ତର ବି ସରକାରଙ୍କ ପାଖରେ ନାହିଁ, ଯାହାକୁ ଖୋଦ୍ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, କମଲ ଲୋଚନଗିରି, କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ାମାଝୀ, ଚନ୍ଦ୍ରଧ୍ୱଜ ଲାହାଜାନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।